ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲ୍ରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତା ଇଂରାଜୀ ମାସ 15 ଫେବୃଆରୀ ରବିବାର, କୁମ୍ଭ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି, ଆରାଧ୍ୟ ଦେବଦେବ ମହାଦେବଙ୍କର ଜାଗର ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ସେଇ ଦିନରେ ବିଶେଷ ତିଥିରେ, ବିଶେଷ ପର୍ବରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଘଟୁଛି, ଯେଉଁଟାକି ଆପଣମାନଙ୍କ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ବହୁତ କିଛି ପଜିଟିଭ୍ ଅଛି ଏବଂ ନେଗେଟିଭ୍ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରୁ ଭାଗ୍ୟ ପର୍ଯ୍ୟନ୍ତ, ଭାଗ୍ୟରୁ କର୍ମ ପର୍ଯ୍ୟନ୍ତ, କର୍ମରୁ ଶିକ୍ଷା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଆମେ ଟେକ୍ନିକ୍ ଭାବରେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଚାଲନ୍ତୁ ଆଗକୁ ବଢ଼ିବା। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକିନା ଯାହା ବି କିଛି ଘଟୁଥାଏ ଆମ ଜୀବନରେ, ପ୍ରତ୍ୟେକ କାର୍ଯ୍ୟରେ, ସ୍ୱାସ୍ଥ୍ୟରେ ହେଉ, କର୍ମରେ ହେଉ, ଭାଗ୍ୟରେ ମଧ୍ୟ, ସବୁକିଛି ନବଗ୍ରହଙ୍କ ଦ୍ୱାରା ସ୍ଥିର କରାଯାଇଥାଏ ଏବଂ ଆମ କର୍ମର ଏବଂ ଆମ ଭାଗ୍ୟ ମଧ୍ୟ। ଏଠି ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ ଦେବତା। ସୂର୍ଯ୍ୟ, ସକଳ ତୀର୍ଥର ଚରଣ ସୂର୍ଯ୍ୟ ଦେବତା, ସେ ଅଛନ୍ତି ଷଷ୍ଠରେ। ସପ୍ତମକୁ ଆସିଯିବେ, 13 ଫେବୃଆରୀକୁ ଆସୁଛନ୍ତି ଏବଂ ଷଷ୍ଠରେ ମଙ୍ଗଳ ମଧ୍ୟ, ବୁଧ, ଶୁକ୍ର ମଧ୍ୟ ରହୁଛନ୍ତି। ରାହୁ ଅଛନ୍ତି ସପ୍ତମରେ, ଶନି ବିରାଜମାନ ଅଛନ୍ତି ଅଷ୍ଟମରେ। ରାହୁ ଏବଂ ଶନିଙ୍କର ପୁରା ବର୍ଷ କୌଣସି ପରିବର୍ତ୍ତନ ନାହିଁ, ସେ ଏହି ଗୃହରେ ହିଁ ଅବସ୍ଥାନ କରିଛନ୍ତି ଏବଂ କରିବେ ମଧ୍ୟ। କେତୁ ଅଛନ୍ତି ପ୍ରଥମରେ, ଦେବଗୁରୁ ବୃହସ୍ପତି ଏକାଦଶରେ ଲାଭ ସ୍ଥାନରେ ଅଛନ୍ତି। ଏଠି ଭଲ ସ୍ଥାନରେ ଅଛନ୍ତି ନିଶ୍ଚିତ। ଗୁରୁ ବୃହସ୍ପତି ମେ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। ଏଠି ସ୍ୱାସ୍ଥ୍ୟ ପ୍ରଥମେ ଜାଣିନେବା। ଆପଣଙ୍କ ନିଜ ବିଷୟରେ ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ। ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଗୃହର ସ୍ୱାମୀ ଆପଣଙ୍କର ସୂର୍ଯ୍ୟ ଯେହେତୁ ଷଷ୍ଠରେ ଅଛନ୍ତି, ଷଷ୍ଠ ଗୃହ ରୋଗର ହୋଇଥାଏ, କିନ୍ତୁ ଏଠି ଏତେଟା ଖରାପ ଫଳ ଦେବେ ନାହିଁ। କେବଳ ଆପଣଙ୍କୁ କୌଣସି ପ୍ରକାର କାନ୍ଧ, ସୋଲ୍ଡର ପେନ୍ ଦେଖାଯାଇପାରେ। କୌଣସି ପ୍ରକାର ଆଣ୍ଠୁ ଗଣ୍ଠି ପେନ୍ ଦେଖାଯିବାର ଅଧିକ ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଅଧିକା ଭାବିବା କାରଣରୁ ମୁଣ୍ଡବିନ୍ଧା ଭଳି ସମସ୍ୟା, ଯାହାର ମାଇଗ୍ରେନ୍ ଅଛି, ସେଠି ମୁଣ୍ଡବିନ୍ଧା ସମସ୍ୟା ଅଧିକ ସାମାନ୍ୟତମ ଦେଖାଯାଇପାରେ। ଏଠି ଓଭରଅଲ୍ ଦେଖିବାକୁ ଗଲେ ଇମ୍ୟୁନିଟି ଆପଣଙ୍କର ଭଲ ରହିବ, ବିଶେଷ ମେଜର ପ୍ରୋବ୍ଲେମ୍ ନାହିଁ। ମୁଁ ଯେଉଁ ବିଷୟରେ କହିଲି, ସେଇଟା କିଛିଟା ମାତ୍ରାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବାକି ଓଭରଅଲ୍ ଇମ୍ୟୁନିଟି ଆପଣଙ୍କର ଏଠି ଭଲ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ସମ୍ପର୍କରେ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ପଞ୍ଚମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଲାଭ ସ୍ଥାନରେ, ମାନେ ଏକାଦଶ ସ୍ଥାନରେ ଅଛନ୍ତି। ସପ୍ତମ ଦୃଷ୍ଟିରେ ପଞ୍ଚମକୁ ଦେଖୁଛନ୍ତି। ଶନି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଏଠି ଗୁରୁ ହେଉଛନ୍ତି, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଏବଂ ଶନି ମଧ୍ୟ ଏଠି ନ୍ୟାୟର କାରକ ମଧ୍ୟ। ଶୁକ୍ର, ବୁଧ ମଧ୍ୟ ଏଠି ସପ୍ତମ ସ୍ଥାନକୁ ଆସିଯିବେ, ପ୍ରଥମ ସ୍ଥାନକୁ ଦେଖିବେ। ତେଣୁ ଏଠି ଆପଣଙ୍କର ମେଣ୍ଟାଲିଟି ଷ୍ଟେବୁଲ୍ ରହିବ, ମେଣ୍ଟାଲିଟି ବହୁତ ଭଲ ରହିବ, ପାଠ ପଢ଼ାରେ ମନ ଲାଗିବ, କନସେନ୍ଟ୍ରେସନ୍ ବହୁତ ଭଲ ରହିବ। ଏଠି ଆପଣ ଗୋଟେ କଥା କହିବି, ଲେଜି ହୁଅନ୍ତୁ ନାହିଁ, ଅଳସୁଆମି କରନ୍ତୁ ନାହିଁ, ରେଜଲ୍ଟ ଆପଣଙ୍କ ପାଇଁ ଭଲ ଦେଖିବା ପାଇଁ ମିଳିବ। ଆପଣ ପରିଶ୍ରମ ବହୁତ ରହିବ ନିଶ୍ଚୟ। ଷ୍ଟାର୍ଟିଂରୁ ଆପଣ ପଢ଼ାରେ, କୋଚିଂରେ ହେଇଗଲା, ଫର୍ମ ଫିଲ୍ଅପ୍ର ହେଉ, ଆଡ଼ମିସନ୍ର ହେଉ, ଏକ୍ଜାମ୍ ଯଦି ଅଛି, ତାହେଲେ ଆପଣଙ୍କ ପାଇଁ ସବୁ କିଛି ସିରିୟସଲି କରିବେ ଏବଂ ପଢ଼ାକୁ ନେଇକି, ନିଜ ଲାଇଫକୁ ନେଇକି ଏଠି ସିରିୟସଲି ରହିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ, ପ୍ରେମ ସମ୍ପର୍କ ଆପଣଙ୍କର କିପରି ରହିବ, କେତେ ସପୋର୍ଟ ଦେଉଛନ୍ତି ସାମ୍ନାବାଲା। ଏଠି ପଞ୍ଚମ ଗୃହ ମଧ୍ୟ ଦେଖାଯାଇଥାଏ ଲଭ୍ ରିଲେସନ୍। ଏଇ ପଞ୍ଚମ ଗୃହ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ଦେବଗୁରୁ ବୃହସ୍ପତି ଅଛନ୍ତି ଏକାଦଶରେ, ଯିଏକି ଫିଫ୍ଥ ଲର୍ଡ଼। ତେଣୁକରି ସୂର୍ଯ୍ୟଙ୍କ ଠାରୁ ବୃହସ୍ପତି ମଧ୍ୟ ଷଷ୍ଠ ଗୃହରେ ବସିଛନ୍ତି। ସବୁ କିଛି ଏଠି ଠିକ୍ ଅଛି। ଆପଣଙ୍କର ଫିଲିଙ୍ଗସ୍ ଭଲ ରହିବ, ଭାଇବ୍ରେସନ୍ ରହିବ, ନିଜ ଭିତରେ ପ୍ରେମ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଏଠି ଯୁକ୍ତି ହେବ, ଫାଇଟ୍ ମଧ୍ୟ ହେବ। କାହିଁକି ମୁଁ ଏମିତି କାହିଁକି କହିଲି? ଆର କାରଣ ହେଉଛନ୍ତି ଏଠି ଷଡ଼ାଷ୍ଟକ ଯୋଗ ବନୁଛି। ସୂର୍ଯ୍ୟଙ୍କ ଠାରୁ ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠରେ। ଏବଂ ଗୁରୁଙ୍କ ଠାରୁ ସୂର୍ଯ୍ୟ ଅଛନ୍ତି ଅଷ୍ଟମରେ। ତେଣୁ ଏଠି ଷଷ୍ଠରେ ଅଷ୍ଟମରେ ରହିବା କାରଣରୁ ଏଠି ଷଡ଼ାଷ୍ଟକ ଯୋଗ ବନିଲେ ନିଜ ଭିତରେ ବିନା କାରଣରେ, କିଛି କାରଣ ନଥାଇକି ଏଠି ଫାଇଟ୍ ହୁଏ। ଖାସ୍ କରିକି ଚିନ୍ତା କରନ୍ତୁନି ଆପଣ, 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଲଭ୍ ଲାଇଫ୍ରେ। ତାପରେ ସୁଧାର ଆସିଯିବ, ଏଠି ବେଟର ହେବ ନିଶ୍ଚୟ 13 ଫେବୃଆରୀରୁ ପୁରା ମାସ। ତଥାପି ଆପଣ ଭୁଲ କରିବେ, ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବନି, କିଛି ନା କିଛି କହିଦେବେ, ପୁଣି ପଶ୍ଚାତାପ ମଧ୍ୟ କରିପାରନ୍ତି। ଏହାର କାରଣ ହେଉଛନ୍ତି ମଙ୍ଗଳ ଯେହେତୁ ପ୍ରଥମକୁ ଦେଖୁଛନ୍ତି ଏବଂ ଶନି ମଧ୍ୟ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏଠି ଲଭ୍ ଲାଇଫ୍ରେ ମୁଁ କହିବି ଧ୍ୟାନ ରଖିବାର ହିଁ ଅଛି। 10-13 ଫେବୃଆରୀ ପରେ ସିଚୁଏସନ୍ ଟିକେ ବେଟର ହେବ ନିଶ୍ଚୟ, କିନ୍ତୁ ତଥାପି ଲଭ୍ ଲାଇଫ୍ରେ ଧ୍ୟାନ ତ ଦେବାର ଅଛି। ନିଜ ଭିତରେ ଆଡ଼ଜଷ୍ଟ, ନିଜ ଭିତରେ ବୁଝାମଣା, ଏସବୁ ଦ୍ୱିଗୁଣିତ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ପରବର୍ତ୍ତୀ ଚର୍ଚ୍ଚା କରିବି ଆପଣଙ୍କ ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ଦାମ୍ପତ୍ୟ ଜୀବନରେ କେବଳ ଏ ମାସ ନୁହେଁ, ପୁରା ବର୍ଷ ରାହୁ ଏଠି ବସିଛନ୍ତି ସପ୍ତମ ଗୃହରୁ, କାହିଁକିନା ସପ୍ତମ ଗୃହରୁ ଦାମ୍ପତ୍ୟ ଜୀବନ ଦେଖାଯାଇଥାଏ। ତେଣୁ ଏଠି ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କୁ ପୁରା ବର୍ଷ ହିଁ ଧ୍ୟାନ ରଖିବାକୁ ପଡ଼ିବ ବନ୍ଧୁ। ଶନି ମଧ୍ୟ ଆପଣଙ୍କର ଅଷ୍ଟମରେ ପୁରା ବର୍ଷ ଏଇଠି ହିଁ ରହିବେ। ତେଣୁ ଦୁଇ ଜଣଙ୍କର କୌଣସି ପରିବର୍ତ୍ତନ ନାହିଁ। ପରିବର୍ତ୍ତନ କାହାକୁ କରିବାକୁ ପଡ଼ିବ? ଆପଣଙ୍କୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି କିଛି ଆପଣଙ୍କ ବାଣୀରେ ହେଉ, ଆପଣଙ୍କ ବ୍ୟବହାରରେ ହେଉ, ଆପଣଙ୍କୁ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ, ତାହେଲେ ଭଲ ଚାଲିବ। ନାଇଁ ତ କିଛି ନା କିଛି ଯୁକ୍ତିତର୍କ, ଝଗଡ଼ା ହେଉ, ସେ ପୁରା ବର୍ଷ ହିଁ ଲାଗି ରହିବ ଆପଣଙ୍କର। ମିସ୍ଅଣ୍ଡରଷ୍ଟାଣ୍ଡିଂ, ମୁଁ କହୁନି ଯେ ମାନେ ବିଶେଷ ଝଗଡ଼ା ହେଇଯିବ, କିଛି କଥା ବିଗିଡ଼ି ଯାଇପାରେ, ମୁଁ ଏମିତି କହୁନି। ମୁଁ ଡରେଇବାର କାରଣ ନୁହଁ, କିନ୍ତୁ ମୁଁ ସତର୍କ କରିବାର କାରଣ କହୁଛି, କାହିଁକିନା ଏମିତି ଯୋଗ ହିଁ ବନୁଛି। ଆପଣଙ୍କ ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରଖନ୍ତୁ। କିଛି ଯଦି ସାମ୍ନାବାଲା କହୁଛନ୍ତି, ଆପଣଙ୍କୁ ଖଟକା ଲାଗୁଛି, ଜାଣୁଛନ୍ତି ସାମ୍ନାବାଲା ଭୁଲ ଅଛନ୍ତି, ଆପଣ ଠିକ୍ ଅଛନ୍ତି, ତଥାପି ମଧ୍ୟ ଆପଣ ସେ ଜାଗାରେ ଚୁପ୍ ରହିଯାଆନ୍ତୁ, କିଛି କୁହନ୍ତୁ ନାହିଁ, ତାହେଲେ ଆପଣଙ୍କର ବେଟର ଆସିବ, ନିଜ ଭିତରେ ବୁଝାମଣା ଭଲ ଆସିବ। ଏଠି ସେଭେନ୍ଥ ଲର୍ଡ଼, ତେଣୁ ଲଭ୍ ଲାଇଫ୍ ପାର୍ଟନର ହେଲ୍ଥରେ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ହେଲ୍ଥରେ ମଧ୍ୟ କିଛି ନା କିଛି ଆପଣଙ୍କର ଇସ୍ୟୁ ଆସିପାରେ, ସେଥିପାଇଁ ଆପଣଙ୍କୁ ହେଲ୍ଥର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ନିଶ୍ଚୟ। ଏଠି ଭାଗ୍ୟ ସମ୍ପର୍କରେ ଆଲୋଚନା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟକୁ ମାନାଯାଇଥାଏ। ତ ପରେ ମୁଁ କ୍ୟାରିୟର ବିଷୟରେ କହିବି ଯେଉଁମାନେ ଜବ୍ କରିନାହାନ୍ତି, ପରେ ମୁଁ ବାଣିଜ୍ୟ ବିଷୟରେ ମଧ୍ୟ ଏଠି ଆଲୋଚନା କରିବି। ଏଠି ଭାଗ୍ୟର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି କେଉଁଠି? ଷଷ୍ଠ ସ୍ଥାନରେ ଅଛନ୍ତି। ସପ୍ତମକୁ ଆସିଯିବେ, 23 ଫେବୃଆରୀକୁ ଆସୁଛନ୍ତି। ତଥାପି ଷଷ୍ଠରେ ମଙ୍ଗଳ ଏଠି ଖରାପ ମାନାଯିବ ନାହିଁ। ଷଷ୍ଠ ଗୃହ ଖରାପ ମାନାଯାଇଥାଏ, 6, 8, 12, କିନ୍ତୁ ଏଠି ଖରାପ ମାନାଯିବ ନାହିଁ। କାହିଁକି? କାହିଁକିନା ମଙ୍ଗଳ ଏଠି ଉଚ୍ଚ ସ୍ଥାନରେ ଅଛନ୍ତି। ଯେକୌଣସି ଗ୍ରହ ଯଦି କୌଣସି ଖରାପ ସ୍ଥାନରେ ଥାଆନ୍ତି, ଯଦି ଉଚ୍ଚ ସ୍ଥାନରେ ଥାଆନ୍ତି, ତାହେଲେ ଏଠି ଭଲ ରେଜଲ୍ଟ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିଥାଏ। 14-15 ଫେବୃଆରୀ ପରେ ରାହୁ ସହିତ ମଙ୍ଗଳ ଏବଂ ଏଠି ଅନ୍ୟ ପ୍ଲାନେଟ୍ ଯେମିତିକି ବୁଧ, ଶୁକ୍ର, ସୂର୍ଯ୍ୟ ମଧ୍ୟ ଏଠି ଆସିଯିବେ। ଯାହା ଆପଣ କରିବା ପାଇଁ ଚିନ୍ତା କରୁଛନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, କୌଣସି ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ନିଜ ଉଦ୍ଦେଶ୍ୟରେ ଠିକ୍ ଭାବରେ କରନ୍ତୁ। ନିଜ ଭିତରେ ଗୋଟେ କଥା, ଏଠି ନିଜ ଭିତରେ ରାଗ ଅଗ୍ରସନ ଟିକେ ରହିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ରହନ୍ତୁ। ଧୈର୍ଯ୍ୟ ମଧ୍ୟ ଏଠି କମ୍ ଦେଖିବା ପାଇଁ ମିଳିବ, ସେଇଟା ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କର ଏଠି ଭଲ ଦେଖାଯାଉଛି। କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା। କ୍ୟାରିୟର ଗୃହ ଏଠି ଦଶମ ଗୃହ ବିବେଚନା କରାଯାଇଥାଏ। ଏଠି ଶୁକ୍ର ଷଷ୍ଠରେ ଅଛନ୍ତି, ସପ୍ତମକୁ ଆସିଯିବେ। ବୁଧ ଶୁକ୍ର ଏକା ସାଙ୍ଗରେ ରହିବେ, ତେଣୁ ଏଠି କ୍ୟାରିୟର ଭଲ ହିଁ ରହିବ। ଆପଣଙ୍କ ଭିତରେ କମ୍ୟୁନିକେସନ୍ ଯଦି କାମ କରୁଥାନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଥାନ୍ତି, କମ୍ପ୍ୟୁଟର କାମ କରୁଥାନ୍ତି, ଅନଲାଇନ୍ ୱାର୍କ କରୁଥାନ୍ତି, ତାହେଲେ ଆପଣଙ୍କର ଏଠି ବେଟର ଦେଖାଯିବ ନିଶ୍ଚୟ। ସ୍ମାର୍ଟ ୱାର୍କ କରିବେ, ଏଠି ସର୍ଟ ତରିକାରେ କାମ କରିବେ, ଏଠି ଆପଣଙ୍କର ମାଇଣ୍ଡ ମଧ୍ୟ ଭଲ ତେଜ ଚାଲିବ। ଏଠି ବହୁତ ଭଲ ଦେଖାଯାଉଛି କ୍ୟାରିୟର ସମ୍ପର୍କରେ। ରାହୁ ଅଛନ୍ତି ନା, ଆର କାରଣ ହେଉଛନ୍ତି ରାହୁ। ତଥାପି ଆପଣଙ୍କ ମନରେ ଡାଉଟ୍ ଆସିବ କି ମୁଁ ଯାହା କରୁଛି ଠିକ୍ କରୁଛି ତ, ମୁଁ କିଛି ଭୁଲ କରୁନି ତ, ଏମିତି ବାରମ୍ବାର କୋଶ୍ଚିନ୍ ଆସିବ। ଏବଂ ଜବ୍ ଚେଞ୍ଜ କରିବା ହେଉ, କାମ କରିବାର ଚେଞ୍ଜ ହେଉ, କାହିଁକିନା ବଦଲାପ ଯେଉଁ କହନ୍ତିନି, ମାନେ ଚେଞ୍ଜ କରିବାର କ୍ଷମତା ସେଟା ରାହୁ ପାଖରେ ଥାଏ। ଆପଣ ଯଦି କୌଣସି କ୍ଷେତ୍ରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫରେ ସିରିୟସ୍ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଏ ମାସ ହେଉଛି ସର୍ବୋତ୍ତମ ଆପଣଙ୍କ ପାଇଁ। 80ରୁ 90% ଆପଣଙ୍କ କ୍ୟାରିୟରରେ ଏଠି ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଆଲୋଚନା କରିବା ବାଣିଜ୍ୟ ସମ୍ପର୍କରେ। ସିଂହ ରାଶି ବ୍ୟକ୍ତି ବାଣିଜ୍ୟରେ କେତେ ଅଗ୍ରଗତି କରିବେ, ନା ମେରିଟ୍ ଅଛି ନା ଡିମେରିଟ୍ ଅଛି? ଏଠି ବାଣିଜ୍ୟକୁ ନେଇକି ମଧ୍ୟ ଏଠି ମୁଁ କହିବି 70% ଏଠି ଠିକ୍ ଅଛି। କିନ୍ତୁ କେବେ କେବେ ନା ଆପଣଙ୍କର ଅଳସୁଆମି ରହିବ, ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ଆପଣ ସିରିୟସ୍ ହେବେ, ତଥାପି ବିଜନେସକୁ ନେଇକି ଏଠି ସିରିୟସ୍, ହଁ, ଏଠି କେବେ କେବେ ବି ଆପଣ ସିରିୟସ୍ ନେବେନି କି ମୋର ଚାଲିଛି ତ ଚାଲିଛି, ଏଇଭଳି ମନୋଭାବନା ରଖିବେ କି ମୋର ତ ଭଲ ଚାଲିଛି, ମୁଁ କାହିଁକି ଏତେ ଚିନ୍ତା କରିବି, ନୂଆ ଆଇଡ଼ିଆ ଆଣିବି। ତଥାପି ଆପଣଙ୍କର ବିଜନେସ୍ ମୁଁ କହିବି ଭଲ ଦେଖାଯାଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। କୌଣସି ବଡ଼ ଡିସିସନ୍ ମଧ୍ୟ ଏ ସମୟରେ ଆପଣ ନେଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ମହାଦେବ ଆପଣଙ୍କର ସର୍ବକାମନା ପୂର୍ଣ୍ଣ କର ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା କାଳର ଦେବତା ନିଜେ ହେଉଛନ୍ତି ମହାଦେବ। ସେ ଯଦି ଚାହାନ୍ତି ନା କାଳକୁ ବି ଟାଳି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ।